ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ସାଙ୍ଗମାନେ, ବଏଜ୍ ଲାଇଫ୍। ମୁଁ ଆଜି ପୁଅମାନଙ୍କ ଜୀବନରେ ଗୋଟେ ଛୋଟ ପଏଣ୍ଟ କଥା କହୁଛି, ଆପଣମାନେ ଶୁଣନ୍ତୁ। ପୁଅର ଜୀବନ ଦେଖିବାକୁ ଯେତେ ସହଜ ଲାଗେ, ଠିକ୍ ତାର ସେ ଓଲଟା ଜୀବନ ବଞ୍ଚିଥାଏ। ପୁଅ ଜନ୍ମ ହେଲା ପରେ ଯେତେ ଲୋକ ଖୁସି ହୋଇଥାନ୍ତି, ତାର କେତେ ଗୁଣ ଦୁଃଖ ସେ ତା ଜୀବନରେ ଭୋଗିଥାଏ। 10ରୁ 21 ବର୍ଷ ଯାଏଁ ଖାଲି ଗାଳି ଶୁଣି ଶୁଣି କଟିଲା ବେଳକୁ 22ରୁ 30 ବର୍ଷ ଚାକିରି ପଛରେ ଗୋଡ଼େଇବାକୁ ପଡ଼ିଥାଏ। ଆଉ ଥରେ ବିବାହ ହେଇଗଲା ପରେ ସ୍ୱାମୀ ଆଉ ପୁଅ ନାଁରେ ଦି ଭାଗ କରା ଦିଆଯାଏ। ସବୁ କଥାରେ ତାକୁ ହିଁ ଖୋଜା ପଡ଼ିଲା ବେଳେ ସବୁ କଥା ପାଇଁ ତାକୁ ହିଁ ଦାୟୀ କରାଯାଏ। ପୁଅ ଜୀବନ ଏତେ ସହଜ ହେଇନଥାଏ। ବେଳେ ବେଳେ ଲାଗେ ପୁଅ ନୁହେଁ ତ ଏ ହଡ଼ା ବଳଦ। ଜନ୍ମ ହିଁ ତାର ଖଟିବା ପାଇଁ ଆଉ ଅନ୍ୟର ଇଚ୍ଛା ପୂର୍ଣ୍ଣ କରିବା ପାଇଁ। କେହି କେବେ ଚେଷ୍ଟା କରିନାହାନ୍ତି ଗୋଟେ ପୁଅର ଫିଲିଙ୍ଗସକୁ ବୁଝିବା ପାଇଁ। ସତେ ଯେମିତିକି ସମାଜ ବି ମାନି ନେଇଛି ପୁଅମାନେ ଏକ ବଳଦ, ଯାହା ଖାଲି ଦାୟିତ୍ୱ ବହନ ପାଇଁ। ଏଇ ତ ଜୀବନ ଆମ ପୁଅ ପିଲାମାନଙ୍କର। ଏଠି ଗୋଟିଏ ସାହାଯ୍ୟରେ ଅନେକ ପ୍ରଶଂସା ମିଳୁ କି ନ ମିଳୁ, ଗୋଟିଏ ଭୁଲରେ ଅନେକ ନିନ୍ଦା ନିଶ୍ଚୟ ମିଳିବ। ସାଙ୍ଗମାନେ, ମୁଁ ଯଦି କିଛି ଖରାପ କଥା କହିଥିବି, ତାହେଲେ ମୋତେ କ୍ଷମା କରିଦେବେ ଆଉ କମେଣ୍ଟ ମାଧ୍ୟମରେ ଜଣେଇଦେବେ। ଜୟ ଜଗନ୍ନାଥ।